हाय डियर स्टूडेंट्स, वेलकम बैक टू बागदेव ट्यूटर। पिलाने आमे तुम भूगोल प्रथम अध्याय भारतर आकार और अवस्थिति ए चैप्टर टी आम पढ़ुले। आज क्लास रे आमे भारत और पृथ्वी एठर आम पढ़ा। तेणु जो मैंने रेगुला क्लास देखा चाहते से मैंने प्रतिदिन राति सातटा बेले लाइव क्लास देखिपर एवं सका दसटा तीस लाइव क्लास देखिपर। तेणु देखते पाने भारत आ पृथ्वी ना भारत विषय जान भारत हम देश। तेणु गोटे कथा जान जे तुम्हें जान कि जो संकीर्ण भूखंडी तार तीन दिगरे जलराशि द्वारा बेस्त होता है ताकि उपद्वीप कह जाए। धरजाऊ गोटे जगटे है एम गोटे जगह अच्छी एपटे जल अच्छी एपटे जल अच्छी एपटे जल अच्छी। तेणु जो जगटा को तीन पटू जल घेरिकी रही थोड़ा आम कह गोटे उपद्वीप। तेना आम भारत गोटे उपद्वीप कह जाए कहीं ना देखिए अथर चित्र आम भारत तीन पटे जल अच्छी पूर्वपट अच्छी दक्षिण अच्छी पश्चिम जल अच्छी। भारत वर्ष एशिया एवं पश्चिम एशिया प्राय मध्य भाग अवस्थित। तेणु एशिया आ पश्चिम एशिया मध्य भाग अवस्थित आम भारत देशटा। एवं मानचित्र को तुम्हें देखले तुम्हें जानपड़ आम 1.1 मानचित्र देखी एशिया महादेश दक्षिणांश अधिकांश रही है मानचित्र। ये देख मतलब क्लास मैंने पूर्व क्लास डिटेल भाव में तुमको बुझे थी एवं मोटामोटी भाव कह गले तुम्हें भारत वर्ष पूर्व एशिया एवं पश्चिम एशिया प्राय मध्य मैंने पूर्व एशिया और पश्चिम एशिया मध्य भाग अच्छी बुझे एवं एशिया दक्षिण भाग भी अच्छी तुम्हें कह कम पूर्व क्लास पढ़ी उत्तर गोलार्धर एशिया महादेश दक्षिण पटे अच्छी एवं आउपर एशिया महादेश पूर्व एशिया एशिया महादेश पूर्व और पश्चिम तार मध्य भाग अर्थात मझे अच्छे कौन कितु एशिया लास्ट आड़क अच्छी कहीं ना चित्र देख ये तुमको पूर्व क्लास कही पढ़े देख ये उत्तर एटा उत्तर गोलार्ध एपट को एपट दक्षिण गोलार्ध। तेणु उत्तर गोलार्ध ये जेहेतु उत्तर गोलार्ध एशिया रही एशिया महादेश दक्षिण पटे आम भारत अच्छे ना पूरा दक्षिण पटे देख एवं आउ ए जो आम पढ़े पूर्व एवं पश्चिम तार मध्य भाग अच्छे आम भारत मैं एशिया पूर्व ये पश्चिम तार मध्य भारत रही अच्छी। यहाँ पर देख ना फलतः भारत अवस्थित एशिया महादेश दक्षिणांश आंतर्जातीय जलपथर एक सुविधाजनक स्थित रही अच्छी जहाद्वारा कि आंतर्जातीय जलपथ पाई माने विभिन्न देश सहित जल माध्यम गमनागमन करने माल परिवहन करने बहुत सुविधा होती एवं देशर दक्षिण भाग क्रमशः अणओसिया हो समुद्र आड़ को लंबी जाए। तेणु आम देशर दक्षिण भाग देख ये अणओसिया अच्छी देख एम कि समुद्र को लग रही। तेणु यह समुद्र तीन भाग घेरी रही थ भारत एक बृहत उपद्वीप में परिणत हो। तेणु उपद्वीप कौन मुझे तुमको कहली जदि कौन गोटे स्थल भाग थी तार तीन पटे जल थी ताको आम कह उपद्वीप। तेणु जेहतु आम भारतटा एम अणओसिया दक्षिण पट को पूरा अणओसिया एम रही आम भारतटा तेनाली तीन पटे जल रही आम भारत को मध्य एक उपद्वीप कहुए। यह मध्यम यह फल भारत महासागर उत्तरांश दुईट विस्तीर्ण जलराशि यथा बंगोपसागर और अरब सागर विभाजित होती है। देख पाने यहाँ देख उत्तर दिगरे भारत को सुउच्च हिमालय पर्वतमाला एशियार अन्न्य देशगुड़ी ठार अलग रखी अच्छी। एक कारण पश्चिम उपकूल पश्चिम यूरोप और पूर्वकूल पूर्व उपकूल पूर्व एशिया देशगुड़ी सह जलपथर संपर्क स्थापन हो पारे। भारत महासागर उपकूलस्थ अन्य कौनसी देशर उपकूल रेखा भारत उपकूल भाई एत दीर्घ नुहे दीर्घ नुहे। तेणु भारत महासागर नामकरण आम देशर नाम अनुसार होगा यथार्थ हो। तेणु देख पाने गोटे कथ मुझे कह चाहे जो आम भारत रहा आम भारतर यहाँ है भारत महासागर एपटा यहाँ बंगोपसागर मैंने पूर्व कहते बंगोपसागर एपटा कहते पश्चिम कहते आरब सागर। तेणु पाने भारत महासागर कहीं ना है कारण जीक आम भारतर जो भारत जो रही आम भूखंडटा तेणु भारतर विभिन्न मानने दक्षिण पटे बहुत जगह एम अतिक्रम कर रही भाग जल भाग रही जी जल रही मानते समुद्र भितर तेणु आउ कौ देश में सेत मानने से मानने उपकूल गुड़ाक ना तेणु से आम देशर नाम अनुसार यो जल गुड़ाक समुद्रटा को आम भारत महासागर कहचे बुझेल। यापर आउ गोटे कथा पे आम भारतर उत्तर में सुउच्च हिमालय रही है हिमालय पर्वत रही सैड्रे टोटाल हिमालय पर्वत रही। तेणु ये हिमालय पर्वतटा आम
ଭାରତ କୁ ଅନ୍ୟାନ୍ୟ ଯେଉଁ ଦେଶ ଗୁଡ଼ିକ ରହିଛି ସେଇ ଦେଶ ଗୁଡ଼ିକ ଠାରୁ ଅଲଗା କରୁଛି। ଏବଂ ଆଉ ଗୋଟେ କଥା ଯେଉଁ ଅଲଗା କରୁଛି, ଏବଂ ଯେହେତୁ ମାନେ ଜଳଭାଗ ରହିଛି, ତେଣୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶ ଗୁଡ଼ିକ ସହ ଜଳ ସମ୍ପର୍କ ସ୍ଥାପନ କରାଯାଇପାରୁଛି, ମାନେ ଜଳ ମାଧ୍ୟମରେ ପରିବହନ ଗମନାଗମନ ଇତ୍ୟାଦି ସୁବିଧା ମଧ୍ୟ ହେଉଛି। ଏବଂ ଏଠାରେ ଦେଖିବା ନେକ୍ସଟ ପିଲାମାନେ ଯେ ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ଆମ ଭାରତର ପୃଥିବୀର ଅନେକ ଦେଶ ସହିତ ଦେଶଗୁଡ଼ିକ ସହିତ ଯେଉଁ ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ାକ ରହିଛି ଆମ ପୃଥିବୀରେ, ସେଇ ଦେଶଗୁଡ଼ିକ ସହିତ ଆମ ଭାରତର ସମ୍ପର୍କ ମଧ୍ୟ ବହୁତ ପୁରାତନ କାଳରୁ ରହିଆସିଛି। ଏବଂ ସ୍ଥଳଭାଗର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା। ଦେଖ, ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା, ମାନେ ଜଳପଥ ସେତେବେଳେ ସ୍ଥାପିତ ହୋଇନଥିଲା, ତା ପୂର୍ବରୁ ସ୍ଥଳପଥରେ ସମ୍ପର୍କ ବହୁତ ପୁରାତନରୁ ରହିଥିଲା ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ାକ ସହିତ। ଏବଂ ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା, ମାତ୍ର ଜଳପଥ ପ୍ରଥମ ଅବସ୍ଥାରେ ଏଥିରେ ଅନ୍ତରାୟ ଥିଲା। ତେଣୁ କହିଛି ସେତେବେଳେ ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳ ଗୁଡ଼ାକରେ ବା ଆମ ଭାରତର ଉତ୍ତରପଟେ ଯେଉଁ ପର୍ବତମାଳା ଗୁଡ଼ିକ ରହିଛି, ସେଇ ପର୍ବତ ମାନେ ପର୍ବତମାନଙ୍କରେ ବିଭିନ୍ନ ପ୍ରକାର ଯେଉଁ କହୁଛି ଆମେ ପାସେସ୍ ଥିଲା, ପାସେସ୍ ମାନେ କ'ଣ, ଗିରିପଥ, ସେଇ ମାନେ ସେଇ ପାହାଡ଼ ଯେଉଁ ମୁଣ୍ଡିଆ ବା ଜଙ୍ଗଲ ଦେଇକି ବିଭିନ୍ନ ପ୍ରକାର ରାସ୍ତା ଥିଲା, ତାକୁ କୁହନ୍ତି ଗିରିପଥ। ତେଣୁ ଏହା ମାଧ୍ୟମରେ ଯେଉଁ ପରିବ୍ରାଜକମାନେ ଆସୁଥିଲେ ସେମାନେ ଅନ୍ୟାନ୍ୟ ଦେଶଗୁଡ଼ିକରୁ ସେଇ ଗିରିପଥ ମାଧ୍ୟମ ଦେଇ ମାନେ ଗିରିପଥ ମାଧ୍ୟମ ଦେଇକି ଆସୁଥିଲେ, ବୁଝିଲ। ଗିରିପଥ ମାନେ ଯେଉଁ ଜଙ୍ଗଲରେ ଯେଉଁ ରାସ୍ତା ହୋଇଥାଏ, ପାସେସ୍ ତାକୁ କୁହନ୍ତି ଇଂରାଜୀରେ। ତେଣୁ ସେଇ ରାସ୍ତା ଦେଇକି ପରିବ୍ରାଜକମାନେ ଅନ୍ୟାନ୍ୟ ଦେଶରୁ ଯେଉଁ ଆସୁଥିଲେ ଲୋକମାନେ, ସେମାନେ ଆମ ଭାରତକୁ ଆସିପାରୁଥିଲେ ସେଇ ପାର୍ବତ୍ୟାଞ୍ଚଳ ଦେଇକି ଉତ୍ତରପଟୁ, କିନ୍ତୁ ଜଳଭାବରେ ସେତେବେଳେ ଆସିପାରୁନଥିଲେ। ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ତେଣୁ ଏହିସବୁ ଜିନିଷ ଗମନାଗମନ କଥା ହେଉ କିମ୍ବା ବାଣିଜ୍ୟ କାରବାର କଥା ହେଉ, ଏହା ପୂର୍ବ କାଳରୁ ଏ ଯେଉଁ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ଆଦାନ ପ୍ରଦାନ ଇତ୍ୟାଦି ସବୁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଏବଂ ଫଳତଃ ରାମାୟଣ ଓ ଉପନିଷଦର ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା ଓ ଦଶମିକ ବ୍ୟବସ୍ଥା ବହୁଦୂର ଦେଶରେ ପହଞ୍ଚି ପାରିଥିଲା। ଏବଂ ରାମାୟଣ କଥା ତୁମେ ପଢ଼ିଛ, ଉପନିବେଶ କଥା ଜାଣିଛ ତୁମେ, ପଞ୍ଚତନ୍ତ୍ର ପଢ଼ିଥିବ, ଏବଂ ଭାରତୀୟ ସଂଖ୍ୟା ଏବଂ ଦଶମିକ ବ୍ୟବସ୍ଥା ଇତ୍ୟାଦି ମଧ୍ୟ ବହୁ ଦୂରରୁ ବା ବହୁତ ପ୍ରାଚୀନ କାଳରୁ ଆମ ଦେଶରେ ପହଞ୍ଚି ପାରିଥିଲା। ଏବଂ ଭାରତୀୟ ମସଲା, ମସଲିନ୍ ଏବଂ ଅନ୍ୟାନ୍ୟ ପ୍ରଣ୍ୟଦବର ବ୍ୟବସାୟ ଅନ୍ୟ ଦେଶରେ ମଧ୍ୟ ହୋଇପାରିଲା। ଏବଂ ଯେଉଁ ଭାରତରେ ଯେଉଁ ମସଲା ଇତ୍ୟାଦି ଏବଂ ପଣ୍ୟଦ୍ରବ୍ୟ ଇତ୍ୟାଦି ଉତ୍ପାଦିତ ହେଉଥିଲା, ଏହାକୁ ମଧ୍ୟ ଅନ୍ୟ କଣ୍ଟ୍ରି ଗୁଡ଼ାକୁ ମଧ୍ୟ ପଠାଯାଉଥିଲା। ଏବଂ ପ୍ରାଚୀନ କାଳରୁ ଆରବ ଓ ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଛନ୍ତି, ଏବଂ ଆଜି ମଧ୍ୟ ଗମୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଏବଂ ତୁମେ ଜାଣିଛ ପିଲାମାନେ ଯେ ଅଷ୍ଟମ ଶ୍ରେଣୀରେ ବି ଇତିହାସରେ ତୁମେ ପଢ଼ିଛ ଯେ ପୂର୍ବ କାଳରୁ ବିଭିନ୍ନ ପ୍ରକାର ମାନେ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକର ବିଭିନ୍ନ ପ୍ରକାର ଲୋକ ଆସିକି ଶାସନ କରିଛନ୍ତି, ଯେମିତିକି ଇଂରେଜମାନେ, ଡଚ୍ମାନେ, ବୁଝୁଛ ନାହିଁ, ତା'ପରେ ଓଲନ୍ଦାଜମାନେ, ଫରାସୀମାନେ ଆସିକି ଅଲରେଡ଼ି ଆମ କଣ୍ଟ୍ରିକୁ ମାନେ ବାଣିଜ୍ୟ ବ୍ୟବସାୟ କରିବାକୁ ଆସିଥିଲେ, ମଧ୍ୟ ଶାସନ ମଧ୍ୟ କରିଥିଲେ, ତୁମେ ଏହା ଜାଣିଥିବ ସମସ୍ତେ, ତୁମେ ଅଲରେଡ଼ି ପଢ଼ିଛ ଅଷ୍ଟମ କ୍ଲାସ୍ରେ। ଏବଂ ପ୍ରାଚୀନ କାଳରୁ ଆରବ ଆଉ ୟୁରୋପୀୟ ବଣିକମାନେ ଆସିଥିଲେ, ଓକେ, ଏହା କହିବାର ଅର୍ଥ ହେଲା ଏହା। ଏହାପରେ ଯେଉଁ ଆଜିକାଲି ତୁମେ ଦେଖୁଥିବ ଗମ୍ବୁଜ, ବିଭିନ୍ନ ପ୍ରକାର ମିନାର, ବିଭିନ୍ନ ପ୍ରକାର ଭାସ୍କର୍ଯ୍ୟ ବା ବିଭିନ୍ନ ପ୍ରକାର ଯେଉଁ ଐତିହାସିକ ଭାସ୍କର୍ଯ୍ୟ ଦେଖୁଛ ବା କାରୁକାର୍ଯ୍ୟ ଦେଖୁଛ, ଏହା ମଧ୍ୟ ବିଭିନ୍ନ ସ୍ଥାନରେ ଆମ ହାତରେ ଦେଖିବାକୁ ମିଳୁଛି, ଯାହାକି ବହୁତ ପୁରାତନ କାଳରେ ସେଗୁଡ଼ିକୁ ତିଆରି କରାଯାଇଛି। ଏବଂ ପଦାର୍ଥ ମାନଚିତ୍ରକୁ ଲକ୍ଷ୍ୟ କର ଏବଂ ଦେଖ ଯେ ଭାରତର ପୂର୍ବ, ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ 30 ଡିଗ୍ରୀ। ତାହେଲେ ତୁମେ ଯଦି ଭାରତ ମାନଚିତ୍ରକୁ ଦେଖିବ, ତାହେଲେ ଭାରତ ମାନଚିତ୍ରର ପୂର୍ବ, ପଶ୍ଚିମ ଓ ଉତ୍ତର ଦକ୍ଷିଣ ଏହି ବିସ୍ତାରଟା ପୁରା କେତେ ଡିଗ୍ରୀ ସମାନ, ଅର୍ଥାତ 30 ଡିଗ୍ରୀ, ଏ କଥାକୁ ମନେ ରଖ। ଏବଂ ଏହି ଦୂରତ୍ୱକୁ ଯଦି ଆମେ କିଲୋମିଟରରେ ପ୍ରକାଶ କରିବା, ଏହା ସମାନ ହୁଏ ନାହିଁ, ଅବଶ୍ୟ 30 ଡିଗ୍ରୀ ସମାନ, କିନ୍ତୁ ଯଦି ଆମେ କିଲୋମିଟରରେ ପ୍ରକାଶ କରିବା ତାହେଲେ ଏଇଟା ସମାନ ହେବ ନାହିଁ। ଏବଂ ଦେଶର ପୂର୍ବ ପଶ୍ଚିମ ବିସ୍ତାର 3000 କିଲୋମିଟର ହେଲାବେଳେ ଉତ୍ତର ଦକ୍ଷିଣ ପଶ୍ଚିମ ହେଉଛି 3200 କିଲୋମିଟର। ଦେଖ, ଯଦି ଆମ ଭାରତର ଏ ଯେଉଁ ଦେଖ ଚିତ୍ର, ଏଇ ପୂର୍ବରୁ ଦେଖ ଚିତ୍ରଟା, ଏଇ ପୂର୍ବରୁ ପଶ୍ଚିମ, ଆକୁ ଯଦି ଆମେ 3000 କିଲୋମିଟର ଟୋଟାଲ ମାନେ ଆକ୍ଚୁଆଲି ଏଇଟା ହେଉଛି କେତେ, 2000
933 ହେଲା, କିନ୍ତୁ ଏଠାରେ ଦେଲା ତୁମର 3000 କିଲୋମିଟର ଏବଂ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ 2933 ଏବଂ ମାନେ ଅରୁଣାଚଳ ପ୍ରଦେଶରୁ ଗୁଜୁରାଟର କଚ୍ଛ ଏବଂ ଏପଟେ କାରାକରମ ପର୍ବତ ଶ୍ରେଣୀରୁ ଆରମ୍ଭ କରି ଯେଉଁ ଗାଟ ଦେଖୁଛ ମଝିରେ ଏପଟେ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଏଇ ଯାଙ୍କେ ଟୋଟାଲ୍ ହେଉଛି କେତେ ନା 3200 କିଲୋମିଟର ବା 3200 କିଲୋମିଟର ଟୋଟାଲ୍ ଆମ ଭାରତର ଯେଉଁ କିଲୋମିଟର ଯଦି ଆମେ ପ୍ରକାଶ କରିବା ବାଁରୁ ଡାହାଣକୁ ଏବଂ ଡାହାଣ ଯେଉଁ ଉତ୍ତରରୁ ପଶ୍ଚିମକୁ ବୁଝାଇଲ, ତେଣୁ ପୂର୍ବରୁ ପଶ୍ଚିମକୁ ଏବଂ ଉତ୍ତରରୁ ଦକ୍ଷିଣକୁ, ଉତ୍ତରରୁ ପଶ୍ଚିମ ହେଲା ଭୁଲ କହିଗଲି, ପୂର୍ବରୁ ପଶ୍ଚିମକୁ ଏବଂ ଉତ୍ତରରୁ ଦକ୍ଷିଣକୁ ଯଦି ଆମେ ଦେଖିବା ତାହେଲେ ଏଇଟା ହେଉଛି ଟୋଟାଲ 2933 କିଲୋମିଟର ବା ତୁମେ 3000 କିଲୋମିଟର ମଧ୍ୟ କହିପାରିବ ଏବଂ ଉତ୍ତରରୁ ଦକ୍ଷିଣକୁ ହେଉଛି 3200 କିଲୋମିଟର ତୁମେ କହିପାରିବ, କିନ୍ତୁ ଆକ୍ଚୁଆଲି ହେଉଛି 3214 କିଲୋମିଟର। ତେଣୁ ଏଇ ଯେ ସମସ୍ତେ ବୁଝିପାରିଥିବାରେ ପିଲାମାନେ କାହାର କିଛି ଡାଉଟ୍ ନଥିବ ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ଏଠାରୁ ଆମେ ପଢ଼ିବା। ତେଣୁ ଏଥିସହିତ କ୍ଲାସ୍ଟି କଥା ମୁଁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।